Hello friends, good morning, welcome to my YouTube channel Rupali Lifestyle. ଏଇଠି ଦେଖନ୍ତୁ, ମୁଁ ଆଜି ସକାଳୁ ଉଠି ଯାଇଛି। ଉଠିକି ଏଇଠି ବ୍ରସ୍ କରିନେଇଛି। ଫାଷ୍ଟ ବ୍ରସ୍ କରୁଛି, ମୁହଁ ଫୁହଁ ଧୋଇ ଦେଇକି, ବ୍ରସ୍ ଫ୍ରସ୍ କରିଦେଇକି ଆମେ ଟିକେ ଆଜି ମାର୍କେଟ ଯିବାର ଅଛି ଏବେ। ଆଉ ଆଜି ଦିନସାରା କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ଏବେ କୋଲକାତାରେ ଅଛି। ଆଉ ଦିନସାରା ଆଜି କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ମୁଁ ବ୍ରସ୍ କରୁଥିଲି, ଏପଟରେ ମା ତାର ମୋତେ ଅନେଇକି ହସୁଛି, "ବ୍ରସ୍ କଲାବେଳେ ଭିଡ଼ିଓ କରୁଛୁ?" ମୁଁ କହିଲି, "ଏଇଟା ବା ବ୍ଲଗ୍ଟା ଦେଖେଇବିନି ନା ବ୍ରସ୍ କଲାବେଳେ?" ତାପରେ ଏଇଠି ବ୍ରସ୍ କରିସାରିଲା ପରେ ସେ ମୋତେ ଟିକେ ଆଣିକି ଦେଲା ଚାହାଟା, ଯେଉଁଟାକି ମାନେ ଭଲ ଚାହା, ରେଡ୍ ଚାହାଟା, ମାନେ ଅଦା, ଲବଙ୍ଗ, ଡାଲଚିନି ଯେଉଁ କାଢ଼ା ଟାଇପ୍ର, ୱାନ୍ ଟାଇପ୍ ଅଫ୍ କାଢ଼ା କହିଲେ ଚଳେ। ସେଇଟାକୁ ଟିକେ ପିଇଦେଲି। ପିଇ ଦେଇକି ଫ୍ରେଶ୍ ହେଇକି ବାହାରି ପଡ଼ିଲୁ। ଗାଧେଇ ନାହୁଁ, ମୁଁ ଗାଧେଇ ନାହିଁ, କିନ୍ତୁ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲୁ ଯିବା ପାଇଁ ମାର୍କେଟ। ଆଜି କ'ଣ ମାଛ ଫାଛ ଆସିବ ତ, ସେଇଥିପାଇଁ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲୁ ମାର୍କେଟ ଯିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ମାର୍କେଟ ଯିବି ବୋଲି। ଆଉ ଥଣ୍ଡା ତ ଏବେ ବହୁତ ପଡ଼ିଛି, ମାନେ ଜାଣିପାରୁଥିବେ, ମାନେ ସବୁଆଡ଼େ ଥଣ୍ଡା ହିଁ ଲାଗୁଛି, କେଉଁଠି ନୁହଁ ଏମିତି। ଆହୁରି ମୋତେ ଲାଗୁଛି କୋଲକାତାରେ ବେଶୀ ଥଣ୍ଡା ଅଛି ଓଡ଼ିଶା ଠାରୁ। ତ ଆମେ ଏଇଠି ବାହାରିଲୁ ଚାବି ଦେଇକି ଯିବୁ ବୋଲି ମାର୍କେଟ। ଆଉ ଏଇଠି ଦେଖନ୍ତୁ, ଆମେ ଏଇଠି ଯାଉଥିଲୁ। ଆଜି କ'ଣ ମାଛ ଫାଛ କ'ଣ ଆସିବାର ଅଛି, ଆଉ କ'ଣ ଜିନିଷ ଫିନିଷ ଆସିବ, ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଆମେ ଫାଷ୍ଟ ଯାଇକି ଗଲୁ, ଯାଇକି ଆମେ ଫାଷ୍ଟ ମାଛ ମାର୍କେଟରେ ଗଲୁ। ତ ଏଇଠି ମାଛ ମାର୍କେଟରେ ଦେଖନ୍ତୁ, ଭିଡ଼ ବି ଅଛି। ଆଉ ମାଛ ଆମର ମା ତାର ପସନ୍ଦ କଲା କି ଇଲିଶି ମାଛ ଆଣିବୁ ବୋଲି, ଇଲିଶି ମାଛ ଆଣିବୁ ବୋଲି। ଇଲିଶି ମାଛ ଦେଖିଲୁ, କିନ୍ତୁ ଇଲିଶି ମାଛ ତ ଏବେ ରେଟ୍ ତ ଯାହା ଥିବେ ଜାଣିଛନ୍ତି। ଆଉ ଏଇ ମାଛଟା ଥିଲା 1400 ଟଙ୍କା, 1400 ଟଙ୍କା ଥିଲା ତ, ମାନେ କିଲୋ 1400 ଥିଲା। ତ ଏଇଟା କେତେ, 800 ନା 750 ଏମିତି କେତେ ହେଲା। ତ ପାଖାପାଖି 1000 ଟଙ୍କା, 1100 ଟଙ୍କା ହେଉଥିଲା, ତ 1000 ଟଙ୍କା ସେ କାଟିକି 1000 ଟଙ୍କା ଦେଲୁ। ତ ସେଇ ମାଛଟା ଆଣିଲୁ। ଇଲିଶି ମାଛ ମାର ବି ଟିକେ ଫେଭରାଇଟ୍, ମୋର ବି ଟିକେ ଫେଭରାଇଟ୍। ମାଛ ଭିତରେ ଟିକେ ଇଲିଶି ମାଛ ଫେଭରାଇଟ୍। ଆଉ ସେ ରେଟ୍ ତ ଇଲିଶି ମାଛ ସବୁବେଳେ ହାଇ ହେଇକି ଥାଏ। ଆଉ ଏଇଠି ବି ବହୁତ ସାରା ମାଛ ମାନେ ମିଳିଯାଏ। ଯେଉଁ ମାଛଟା ଚାହିଁବେ ଏଇଠି ମିଳିଯାଏ, ମାନେ ଦେଶୀ ବିଦେଶୀ ଯାହା ଚାହିଁବେ ମିଳିବ। ଆଉ ଯେତେବେଳେ ଯେଉଁ ଟାଇପ୍ର ମାଛ ବି ଚାହିଁବେ ମିଳିଯିବ ସକାଳ ଟାଇମ୍ଟାରେ। ଆଉ ଏଇଠି ଆମେ ଇଲିଶି ମାଛଟା ଯେଉଁଟା ଆମେ ପସନ୍ଦ କଲୁ, ସେ ସେଇଟାକୁ ଓଜନ କରିଦେଇକି ଆମକୁ କାଟିକି ଦେଇଦେଲେ। ଆଉ ଏଠି ବି କାଟିବା ପାଇଁ 10-20 ଟଙ୍କା ଅଧିକା ନିଅନ୍ତି, କିନ୍ତୁ କାଟିକି ପୁରା ପରିଷ୍କାର କରିକି ଛଡ଼େଇ ଛାଡ଼େଇକି ଦେଇଦିଅନ୍ତି। ଆଉ ମାନେ ଘରେ ଯେମିତି କାଟିବା ପାଇଁ ପଡ଼ିବନି। ଆଉ ଏଇଠି ସିଏ ଆମକୁ ମାଛ ଆମର ଓଜନ କରିଦେଇକି କାଟିକି ଦେଇଦେଲେ। ଏଇଠି ଦେଖନ୍ତୁ, ଆମେ ମାଛ ନେଇ ଆସିଲୁ। ମାଛ ନେଇକି ଆସିଲା ବେଳେ ମା ତାର ଦେଖୁଛି କି ଦେଖେ, ଏପଟରେ ବି କେତେ ସାରା ମାଛ ସବୁ ପଡ଼ିଛି। ଆଉ ବଢ଼ିଆ ବଢ଼ିଆ ବହୁତ, ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ମାଛ ବି ସବୁ ଥିଲା। ପମ୍ଫ୍ରେଟ୍ ଥିଲା, ଆଉ ରୋହି, ଭାକୁର ଫାକୁର ସବୁ ଥିଲା। ତାପରେ ଏଇଠି ମାଛ ଆଣି ସାରିକି ଆମେ ଆଣିଲୁ କଞ୍ଚା ଲଙ୍କା ଆଉ କ'ଣ ଟମାଟୋ, ବାଇଗଣ ଫାଇଗଣ, ପରିବା ଫରିବା ଆଣିବାର ଥିଲା। ନେଇକି ଆମେ ପଳେଇ ଆସିଲୁ ରୁମ୍ ପାଖକୁ। ରୁମ୍ ପାଖରେ ଏଇଠି ଆମେ ଗାଡ଼ିରେ ଆସୁଥିଲୁ। ମୁଁ ତାକୁ ଏପଟରୁ ଫୋନ୍ ବୁଲେଇକି ମୁଁ ତାକୁ କହୁଛି, "ଦେଖିଲୁ, ମୋ ଭିଡ଼ିଓଟା ହେଉଛି ନା?" କହୁଛି, "ଆରେ ହଁ, ସକାଳୁ ଭିଡ଼ିଓ ହେଉଛି, ଗାଧେଇନୁ ପାଧେଇନୁ ଆସିଛୁ, ଭିଡ଼ିଓ ହେଉଛି ନା?" ଆଉ ଏଇଟା ହେଉଛି ବଡ଼ ମାର୍କେଟଟା ତଥାପି। ଆଉ ସବୁ ମାନେ ସକାଳ ଟାଇମ୍ରେ ପନିପରିବା, ଫଳ, ମାନେ ମାଛ, ମାଂସ ଯାହା ଖୋଜିବେ ସବୁ ମିଳିଯିବ। ଆଉ ମୋ ସାଇଡ଼୍ରେ ଜଣେ ଅଙ୍କଲ୍ ଥିଲେ, ସେ ଖାଲି ଭିଡ଼ିଓଟାକୁ ବାର ବାର କଣେଇକି ଅନଉଛନ୍ତି। ଆଉ ତାପରେ ଏଇଠି ଆମେ ନେଇକି ପଳେଇ ଆସିଲୁ। ଆସିକି ଆମ ସେଇ ରୁମ୍ ପାଖରେ ଗୋଟେ ଜାଗାରେ ସେଇଠି ଖାଇବା ମିଳେ, ହେଉଛି କଚୁଡ଼ି ତରକାରୀ। ମୋତେ ତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ କୋଲକାତା ଯେତେବେଳେ ଆସେ, ସକାଳ ଟାଇମ୍ଟା ପ୍ରାୟ ବେଳେ କଚୁଡ଼ି ତରକାରୀ ହିଁ ଖାଏ। ଆଉ ଏଇଠି କଚୁଡ଼ି ତରକାରୀ ଟିକେ ନେଇ ଆସିଲି ଖାଇବା ପାଇଁ। ସେ ଯେଉଁ ଆଳୁ ଗୋଟା ଯେଉଁ ଦେଖୁଛନ୍ତି, ସେଇଟା ପୁରା ଗୋଟା ଆଳୁ ମସଲାଟା। ଆଉ କଚୁଡ଼ି ଆଉ ସେଇ ଆଳୁ ମସଲା ଯେଉଁ ବାଲା ତରକାରୀଟା, ସେଇଟା ଟିକେ ନେଇ ଆସିଲୁ। ତାପରେ ଏଇଠି ନେଇକି ଆମେ ପାଖ ରୁମ୍କୁ ଆସିଲୁ। ରୁମ୍ ପାଖରେ ଆସିକି ଜଷ୍ଟ ପହଞ୍ଚିଲା ବେଳେ ମୋର ସେଇଠି ଗୋଟେ ପାର୍ସଲ୍ ଆସିକି ପହଞ୍ଚିଲା। ଜଷ୍ଟ ମାନେ ହେଇଛି ଆମ ଗେଟ୍ ପାଖରେ, ସେଇଠି ମୋର ଗୋଟେ ପାର୍ସଲ୍ ଆସିଲା। ଏଇଠି ଆମ ଯେଉଁ ଆପାର୍ଟମେଣ୍ଟଟା, ଆଉ ସେଇଠି ପାର୍ସଲ୍ ଆସିଲା। ମୁଁ ତାକୁ ନେଇକି, ସେ ତଳେ ଦେଖା ହେଲେ ସେ ଅଙ୍କଲ୍ ଯିଏ, ସେଇଠୁ ସେଇଠୁ ମୁଁ ନେଇକି ପଳେଇ ଆସିଲି ଉପରକୁ। ଆଉ ରୁମ୍କୁ ଆସିଲୁ। ଆମେ ଏତେ ସାରା ଜିନିଷ ଧରୁଛୁ, ଆଇଁଷ ଫାଇଁଷ ସବୁ ଧରୁଛୁ ନା, ଆଉ ଚାବି ଖୋଲିବା ପାଇଁ, ମାନେ ଫୋନ୍ ମୁଁ ଧରିଛି, ଚାବି ଖୋଲିବା ପାଇଁ ମା ତାର ସବୁ ଜିନିଷକୁ ପୁଣି ତଳେ ଥୋଇକି ଚାବି ଖୋଲିଲୁ। ଆଉ ସେତିକିବେଳେ ଆମ ସେଇ ଉପର ରୁମ୍ରେ ରୁହନ୍ତି, ଉପର ଫ୍ଲୋର୍ରେ ଗୋଟେ ଛୋଟ ଝିଅଟେ ରୁହେ। ସିଏ ମୋତେ ପ୍ରାୟବେଳେ ପଚାରେ, "ଦିଦି, ତୁମେ ବ୍ଲଗିଂ ଫ୍ଲଗିଂ କରୁଛ କି?" ଏମିତି ପଚାରେ। ଆଉ ସିଏ ସେତିକି ବେଳେ ଯାଉଥିଲା, ସେଇଠୁ ଯାଉଥିଲା, ସିଏ ଗୋଟେ ଅନେଇକି ହସିକି ଆଉ ଗୋଟେ କହୁଛି, "ଦିଦି, ଆଉ ମୁଁ ଟିକେ ଯେଉଁ ବ୍ଲଗ୍ରେ ଆସିବି ନା?" ମୁଁ ସେଇଠୁ କହିଲି, "ହଁ, ଆସୁନ, କ'ଣ ଅଛି?" ସେଇଠୁ କହିଲା, "ହଉ, ମୁଁ ଯେତେବେଳେ ଟିକେ ବ୍ଲଗ୍ରେ ଆସିବି, ମୋତେ ଟିକେ ମୁଁ ହାଏ କହିବି, ମୋତେ ଟିକେ ଦେଖେଇବ, ଆଉ ସେଇଟା କାଟିବନି, ସେଇଟା ରଖିବ।" ମୁଁ ସେଇଠୁ କହିଲି, "ହଉ, ଠିକ୍ ଅଛି, ତୁମେ ହାଏ କୁହ, ମୁଁ ରଖିବି।" ଛୋଟ ଛୁଆଟେ, ମାନେ ଭଲ ଛୁଆଟା। ଆଉ ମୁଁ ସେଇଠୁ ତାକୁ, ସେ ହାଏ କହିଲା, ମୁଁ ତାକୁ ପୁଣି ଟିକେ ଆଣିଲି ବ୍ଲଗ୍ରେ, ସେ ସେଇଠୁ ଦେଖିଲା ଟିକେ। ଦେଖିଲା, ଦେଖି ସାରିକି ମୋତେ କହିଲା, ନା ଦିଦି, ମୋତେ ରଖିବନି, ଆଉ ମୋତେ ଡର ମାଡ଼ୁଛି, ଆଉ ତୁମେ ରଖିବନି। ମୁଁ ସେଠୁ କହିଲି, ହଉ ଠିକ୍ ଅଛି। ପୁଣି ମୁଁ ସେ ବ୍ଲଗ୍ ସେଇ ଯେଉଁ ପାର୍ଟଟାକୁ ପୁଣି କାଟିକି ସେ କ୍ଲିପ୍ଟାକୁ ରଖିଲି। ତାପରେ ଏଇଠି ଆସିକି ଆମେ ଘରେ ପହଞ୍ଚି ସାରିଲା ପରେ ତାପରେ ମୁଁ ଖାଇଦେଲି। ସେଠୁ ମା କହିଲା, 9:30 10ଟା ହେଲାଣି, ତୁ ଆଗେ ଖାଇଦେ। ତ ଏଇଠି ମୁଁ କଚୁଡ଼ି ତରକାରୀ ଯେଉଁ ଆଣିଥିଲି, ସେଇଟାକୁ କାଢ଼ିଦେଲି, କାଢ଼ିକି ଖାଇଲି। ମୋତେ ସେ ତରକାରୀ ସହିତ ସେ ସେଇଟା ଗୋଟେ ଦିଅନ୍ତି ମଟର ତରକାରୀ ଭଳିଆ, ଆଉ ଦିଅନ୍ତି ଆଳୁ ତରକାରୀ। ସେଇଟା ଆମେ ଆଳୁ ତରକାରୀଟା ଆଣିଲୁ, ସେ ମଟର ତରକାରୀଟା ମୁଁ ଖାଏନି। ତ ସେଟାକୁ ନ ଖାଇକି ମୁଁ ସେଇଟା ସହିତ ଖୋଲିକି ତାକୁ ବାଗେଇ ବୁଗେଇ ଦେଇକି ଖାଇବି। ଏଇଠି ମାନେ ସବୁବେଳେ ବାହାରେ ରହୁଛୁ, ତ ଘରକୁ ଥରେ ଆସିଲେ ଘର ଖାଇବା ତ ଜାଣିଥିବେ ନିହାତି। ଯେଉଁମାନେ ସବୁ ମେସ୍ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ଘର ଖାଇବା ତ ଜାଣିଥିବେ ମାନେ କେତେ ଶାନ୍ତି। ଆଉ ପୁଣି ବାହାରକୁ ଯିବ ମାନେ ସେଇ ସକାଳୁ ଛତୁଆ ଖା, ନହେଲେ ପୁରୀ ତରକାରୀ କି ଏମିତି ଯାହା ଖା। ବାହାର ଜିନିଷ ତ ଏତେ ବେଶୀ ସବୁବେଳେ ଖାଇ ହେବନି ନା, ଦେହ ପେହ ଖରାପ ହେବ। ଆଉ ଯାହା ଯେମିତି ଘରକୁ ଆଇଲେ ସେଇଟା ପୁରା ଟିକେ ଖୁସି ଲାଗେ। ଆଉ ତାପରେ ଏଇଠି ମୁଁ ମୋର ବାଗେଇଦେଲି, ବାଗେଇ ଦେଇକି ଖାଇଲି। ଆକ୍ଚୁଆଲି ବାହାର ଜିନିଷ ଖାଇବା ଏତେ ଦେହ ପାଇଁ ଭଲ ନୁହଁ, କିନ୍ତୁ ମୁଁ ଜାଣିଛି, କିନ୍ତୁ ଘରକୁ ଆସିଲେ ଟିକେ ଇଚ୍ଛା ହୁଏ ସବୁ ଖାଇବା। ତାପରେ କଲିକତା ତ ଜାଣିଥିବେ, କଚୁଡ଼ି ଆଉ ତରକାରୀଟା ତାର ଫେମସ୍। ଆଉ ସେ ଆଗରୁ ଯାଇ ଦେଉଥିଲେ, ମାନେ ଗୋଟେ ମାଟି ଇଏ ଟାଇପ୍ର, ମାଟି ଭାଣ୍ଡ ଟାଇପ୍ର ହେଇଥିବ, ସେଇଟାରେ ତରକାରୀ ଫରକାରୀ ଦିଅନ୍ତି। ଏବେ ତ ଆଉ ସେଇଟା ଦେଉନାହାନ୍ତି, କିନ୍ତୁ ବଢ଼ିଆ ଲାଗୁଥିଲା। ମୁଁ ତ ମୋର ଖୁସି ହେଇକି ଖାଇଦେଲି। ଖାଇସାରିକି ମୁଁ ପଳେଇ ଆସିଲି ତାପରେ ଗାଧେଇବାକୁ। ଗାଧେଇକି ଏଇଠି ମୁଁ ଗାଧେଇ ସାରିକି ମୋର ସ୍କିନ୍ କେୟାର କରୁଥିଲି। ଦେଖନ୍ତୁ, ଏଇଠି ମୁଁ ମୋର ଆଜ୍ ୟୁଜୁଆଲ୍ ଯେମିତି ମୋର ମଶ୍ଚରାଇଜର୍ ଲଗାଏ, ସନସ୍କ୍ରିନ୍ ଲଗାଏ, ସେମିତି ଲଗେଇ ଲଗେଇକି ଲଗାଉଥିଲି। ତାପରେ ମା ତାର ଆସିକି ଏଇଠି ମୋ ସହିତ କଥା କହୁଥିଲା କି ସେତେବେଳକୁ ରୋଷେଇ ଫୋଷେଇ ସରିଲାଣି ନା ରୋଷେଇ, ହଁ, ରୋଷେଇ ସରିଲାଣି। ଆଉ ଇଲିଶି ମାଛ ତରକାରୀ ହେଇଥିଲା, ଭାତ ହେଇଥିଲା, ଆଉ କାକୁଡ଼ି ଏମିତି କ'ଣ କରିଥିଲା ସବୁ। ମା ତାର ମୋତେ କହୁଛି, ତୁ ଜଲ୍ଦି ଆସେ, ମୋତେ ଭୋକ ଲାଗିଲାଣି, ମୁଁ ଖାଇବି, ଆଉ ବାପା ତାଙ୍କର ଖାଇସାରି ଗଲେଣି। ତ ମୁଁ ସେଠୁ କହିଲି, ହଉ ହଉ, ମୁଁ ଯାଉଛି, ଟିକେ ରହ। ଆଉ ସେଇଠୁ ଟିକେ ମୁଁ ମୋର ଲଗେଇଦେଲି ମଶ୍ଚରାଇଜରଟା, ଆଉ ତାପରେ ସନସ୍କ୍ରିନ୍ ଲଗେଇଦେଲି। ସନସ୍କ୍ରିନ୍ ଲଗେଇ ଦେଇକି ତାପରେ ବଡି ଲୋସନ୍, ସ୍କିନ୍ ସହିତ, ଫେସ୍ ସହିତ ବଡ଼ିର ବି କେୟାର ନେବା ଜରୁରୀ, ତ ବଡି ଲୋସନ୍ ବି ଟିକେ ଏଇଠି ମୁଁ ଲଗେଇ ଦେଇଛି। ଆଉ ଶୀତ ଦିନେ ବେଶୀ ତ ମୁଁ କହିଛି ସ୍କିନ୍ କେୟାର କରିବେ, ଆଉ ଯାହା ବି ହଉ, ଯେମିତି ହଉ, ସ୍କିନ୍ କେୟାରଟା ସବୁବେଳେ କରିବେ। ତାପରେ ଏଇଠି ମୋର ସରିଗଲାଣି। ମା ତାର ଆସି ଡାକୁଛି, ସରିଲା ସରିଲା? ମୁଁ କହିଲି, ହଁ, ମୁଁ ଯାଉଛି, ତୁ ରହ, ବ୍ୟସ୍ତ ହନା। ଏଇଠି ମୁଁ ମୋର ସ୍କିନ୍ କେୟାର, ବଡି କେୟାର ସାରିଦେଲି। ସାରି ଦେଇକି ଆସିଗଲି। ଦେଖନ୍ତୁ ଏଇଠି ତାପରେ ଯିବା ଆମର ଠାକୁରଙ୍କୁ ଟିକେ ଜୁହାର ହେବା। ଆଉ ଏଇଠି ମୋ ଠାକୁର ଦେଖନ୍ତୁ କେତେ, ମୋ ସାଇବାବା କେତେ ସୁନ୍ଦର ଦେଖାହେଉଛନ୍ତି। ଆଉ ଏଇଠି ଟିକେ ଠାକୁରଙ୍କୁ ମୁଁ ଜୁହାର ହେଇ ପଡ଼ିଲି। ଜୁହାର ହେଇ ପଡ଼ିକି ଭୋଗ ଟିକେ ଖାଇଦେଲି। କ'ଣ ନକୁରଦାନା ଦିଆ ହେଇଥିଲା ବୋଧେ, ହଁ, ନକୁରଦାନା ଟିକେ ଖାଇଦେଲି। ଖାଇଦେଇକି ଠାକୁରଙ୍କୁ ଜୁହାର ହେଇସାରିକି ନକୁରଦାନା ଖାଇଦେଇକି ପଳେଇ ଆସିଲି। ଆସିଲା ପରେ ମା ତାର ଏଠି ପ୍ରସ୍ତୁତ କରିଦେଇଛି ଇଲିଶି ମାଛ ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମୋର ମାଛ, ଇଲିଶି ମାଛ ତ ବହୁତ ପସନ୍ଦ ମୋର। ଯେମିତି କଥାରେ ଅଛି, ଆମର ଓଡ଼ିଆ ଢଗରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସି। ଆଉ ସେମିତି ଆଉ ଇଲିଶି ମାଛ ଦେଖନ୍ତୁ, ଇଲିଶି ଆକ୍ଚୁଆଲି ମାଛ ଭିତରେ ଇଲିଶି ମାଛ ବହୁତ ଟେଷ୍ଟ। ଏଇଠି ଫାଷ୍ଟ ମୁଁ ଗାଧେଇକି ଆସିକି ମୁଁ ଖାଉଛି, ତ ସେଥିପାଇଁ ମୁଁ ଆଗେ ଆଇଁଷ ଟିକେ ନ ଖାଇକି ଭାତ ଟିକେ ଫାଷ୍ଟ ଖାଇଦେଲି। ତାପରେ ଏଇଠି ଆଇଁଷ ଟିକେ ଖାଇଲି। ମା ତାର ମୋତେ ପଚାରିଲା, ଭଲ ହେଇଛି? ମୁଁ କହିଲି, ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଆଉ ଇଲିଶି ମାଛ ପୁରା ଯେମିତି ମୋ ମୁଁ ସେ ରେସିପିଟା ଛାଡ଼ିଦେବି କାଲି ଆଡ଼କୁ, ଦେଖିବେ ତ, ମାନେ ପୁରା ଯେଉଁ କଞ୍ଚା ସୋରିଷ ତେଲ ଦେଇକି, ଉପରେ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦେଇକି ପୁରା ଗୋଟେ ବଢ଼ିଆ ବେସରଟା। ଏଇଟା ମାନେ ବେଙ୍ଗଲୀ ଷ୍ଟାଇଲ୍ ଏମିତି ବେଶୀ କରନ୍ତି। ଓଡ଼ିଶା ମାନେ ଓଡ଼ିଶାରେ କରନ୍ତି, କିନ୍ତୁ ବେଙ୍ଗଲୀ ମାନେ ଏଇଟା ଟିକେ ବେଶୀ ଭଲ କରନ୍ତି। ତାପରେ ଏଇଠି ମା ତାର ଇଲିଶି ମାଛ ଭଜା ଗୋଟେ ପିସ୍ ବି ମୋ ପାଇଁ ରଖିଥିଲା। ତାପରେ ଏଇଠି ଖାଇଲି। ଖାଇକି ମୁଁ ମୋର କିନ୍ତୁ ପୁରା ମାନେ ସେତେବେଳେ ମନ ପୁରା ଖାଇବା ପାଖରେ ଥିଲା। ମୁଁ ଆଉ ଟୋଟାଲ୍ ଭିଡ଼ିଓକୁ ଅନେଇ ନାହିଁ। ମନ ପୁରା ମୋର ଖାଇବା ପାଖରେ ଥିଲା। ମୁଁ ସେଇଠି ଟିକେ ଏଇଠି ଖାଇବାରେ ଟିକେ କ୍ଲିପ୍ ନେଇକି ଆପଣଙ୍କୁ ଦେଖେଇଦେଲି। ଏଇଠି ଦେଖନ୍ତୁ, ଏଇଠି ଇଲିଶି ମାଛ ବେସର, ଏଇଟା ଭାତ, ଏଇଠି କାକୁଡ଼ି, ପିଆଜ, ଲେମ୍ବୁ ଆଉ ମାଛ ଭଜା। ଆଇଁଷ ସହିତ ଟିକେ ଲେମ୍ବୁ ହେଲେ ମୋତେ ଟିକେ ଭଲ ଲାଗେ। ଲେମ୍ବୁ ଟିକେ ଉପରେ ଚିପୁଡ଼ି ଦେଇକି ଖାଇବା ପାଇଁ ମୋତେ ଟିକେ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଆଉ ମୁଁ ମୋର ଏମିତି ଖାଇଛି। ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ କରିକି ଜଣେଇବେ। ଆଉ ମାଛ ମାନେ ଏବେ ତ ଯେଉଁ ଭଳିଆ ସବୁ ଖରାପ ହେଲାଣି, ଚିକେନ୍ ମଟନ୍ ଠାରୁ ମାଛଟା ଆକ୍ଚୁଆଲି ଭଲ, ଯାହା ଦେଶୀ ମାଛଟା ଭଲ ଆକ୍ଚୁଆଲି। ଆଉ ମୁଁ ମୋର ଏଇଠି ଖାଇଦେଲି। ଖାଇସାରିକି ଏଇଠି ଯେଉଁ ପାର୍ସଲ୍ ଆସିଥିଲା, ମୁଁ ଦେଖାଉଥିଲି ମାଆକୁ, ଏତିକି ପାର୍ସଲ୍ ତୋର ଆସିଛି? ଆଉ ମୁଁ ସେଠୁ କହିଲି, ହଁ, ଆସିଛି। ଆଉ ତାପରେ ଏଇଠି ମୁଁ ସେ ପାର୍ସଲ୍ ଗୁଡ଼ାକ ସବୁ ଅର୍ଡ଼ର କରିଦେଇଥିଲି କଲିକତା ଆସିବି ବୋଲି, ତ ସେଗୁଡ଼ା ସବୁ ଖୋଲିକି ଏଇଠି ଦେଖୁଥିଲି। ଏଇଠି ସବୁ ମାନେ ବଢ଼ିଆ ବଢ଼ିଆ ସବୁ ଜ୍ୟାକେଟ୍ ଗୁଡ଼ା ଆଉ ସବୁ ଯାହା ବି ସବୁ ଯେଉଁ ଅର୍ଡ଼ର କରିଥିଲି ସବୁ ସେମିତି। ତାପରେ ଏଇଠି ଖାଇ ଦେଇକି ଶୋଇପଡ଼ିଲି। ସେ ପାର୍ସଲ୍ ଗୁଡ଼ା ଖୋଲି ସାରି ମୁଁ ଟିକେ ଶୋଇଛି, ଟାଇମ୍ ହେଇଗଲାଣି ସେତେବେଳକୁ 3:30 ଖଣ୍ଡ। ତ 4ଟା 4:30ରୁ ଉଠିଲି। ଉଠିକି ଟିକେ ବାହାରକୁ ଯିବାର ଥିଲା ତଳକୁ, ତ ସେଥିପାଇଁ ମୁଁ ଏଇଠି ଉଠିକି ଟିକେ ମୁହଁ ଫୁହଁ ଧୋଇ ଦେଇକି, ମା କହିଲା ତୁ ଟିକେ କ'ଣ ଖାଇଦେ, ଖାଇଦେଲି। ଟିକେ ମିଠା ପିଠା ଥିଲା ଖାଇଦେଲି। ଆଉ ତାପରେ ଏଇଠି ବାହାରୁ ଟିକେ ତଳକୁ ଯାଇଥିଲୁ। ତଳେ ଟିକେ ସେଇ ଛୁଆ ସବୁ ଥିଲେ, ଆଉ ସେ କ୍ଲିପ୍ଟା ମୁଁ ଲାଷ୍ଟକୁ ପକେଇବି ଦେଖିବେ। ଛୁଆ ଟିକେ ଥିଲେ ସେମାନେ ସେଇଠି, ଦିଦି ଦିଦି କ'ଣ ବ୍ଲଗିଂ କରୁଛ, ଆଉ ଦେଖାଅ ଆମକୁ ଟିକେ, ଆଣ ଭିଡ଼ିଓରେ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ସବୁ କହୁଥିଲ ଭିଡ଼ିଓରେ ଆସିବ ବୋଲି, ଆଉ ମୁଁ ଟିକେ ତୁମକୁ ଭିଡ଼ିଓରେ ନେଇ ଆସିବି। ସମସ୍ତେ ଥିଲେ ସେଇଠି, ଆମେ ସବୁ ଟିକେ ସେଇଠି, ମୁଁ ଗଲେ ସେମାନଙ୍କ ସହିତ ଟିକେ କଥା ହୁଏ। ଯେତେବେଳେ ବି ଆସେ ତାଙ୍କ ସହିତ ଟିକେ କଥା ହୁଏ। ଆଉ ଫିଷ୍ଟ ଫିଷ୍ଟ କରନ୍ତି ସେମାନେ, ଟିକେ ପ୍ଲାନିଂ କରୁ। ଆମ ଆସିଲେ କହିବେ ଦିଦି କ'ଣ ଫିଷ୍ଟ କରିବା ଚାଲ, ଆଉ ମିଶିକି ଟିକେ ଫିଷ୍ଟ ଫିଷ୍ଟ କରୁ ଟିକେ, ଏମିତି ଭଲ ଲାଗେ। ଏଠି ବି ମାନେ ବହୁତ ସାରା ଛୋଟ, ମୋ ଠାରୁ ସେମାନେ ବର୍ଷ 2 ବର୍ଷ ଏମିତି ଛୋଟ ସବୁ। ଆଉ ଜଣେ ପ୍ରାୟ ଜଣେ ଅଛନ୍ତି ଟିକେ ବେଶୀ ଛୋଟ, 4-5 ବର୍ଷ ଭଳିଆ, କିନ୍ତୁ ବଢ଼ିଆ ଲାଗନ୍ତି। ସମସ୍ତଙ୍କ ସହିତ ଟିକେ ମୁଁ ମିଶିଯାଏ। ତ ସେଇଠୁ ଏଇଠି ମୁଁ ଆସିକି ତାଙ୍କଠାରୁ ଏଇଠି ମୁଁ, ମା ତାର ରୁଟି ଆଉ ମାଛ ବେସର ରଖିଲା, ଖାଇଦେଲି। ସେ କ'ଣ ଭଜା କରିଥିଲା, ମୁଁ ଆଉ ଭଜା ଖାଇଲିନି, ରୁଟି ମାଛ ବେସର ଖାଇଦେଲି। ଖାଇସାରିକି ମୋର ଗଲି ଯେମିତି ସ୍କିନ୍ କେୟାର କରିବା କଥା ରାତିର। ମା ତାର ଏଇଠି ଖାଉଥିଲା, ସେ ତାର ମାଛ ଖାଇବ, ମାଛ ସହିତ ଟିକେ ଭାତ ଖାଇଲା, ତ ସେ ତାର ଖାଉଥିଲା। ମୁଁ ମୋର ଏଇଠି ଗଲି, ଯାଇକି ଖାଇସାରିକି ଟିକେ ସ୍କିନ୍ କେୟାର କରିବା ପାଇଁ ଗଲି। ମୁହଁ ଫୁହଁ ଧୋଇଦେଲି। ଧୋଇ ଦେଇକି, ମୁହଁ ଫୁହଁ ଧୋଇ ଦେଇକି, ପୋଛି ଦେଇକି, ଯେମିତି ରାତିରେ ଟିକେ ସ୍କିନ୍ କେୟାର କରିବା କଥା ସେମିତି କଲି। ଆକ୍ଚୁଆଲି ପାଣି ଏତେ ଥଣ୍ଡା, ମୁହଁ ଫୁହଁ ଧୋଇବାକୁ ଇଚ୍ଛା ହିଁ ହେଉନି। ଆଉ ମୋର ତ ଅଏଲି ସ୍କିନ୍, ଯେଉଁମାନଙ୍କର ଅଏଲି ସ୍କିନ୍ ଜାଣିଥିବେ ସେ ଦୁଃଖଟା। ଡ୍ରାଏ ସ୍କିନ୍ ବାଲା ଶୋଇପଡ଼ିବେ 2-4 ଦିନ ମୁହଁ ନ ଧୋଇକି, ଆଉ ଅଏଲି ସ୍କିନ୍ ବାଲା ତ ଯଦି ଅଧଘଣ୍ଟେ ପାଇଁ ମୁହଁ ନ ଧୋଇଥିବେ, ମୁହଁ ପୁରା ଅଏଲି ହେଇଯାଇଥିବ, ଆଉ ବାଧ୍ୟ ଧୋଇବା ପାଇଁ। ଆଉ ୱାଇପ୍ସରେ ପୋଛିଦେବୁ ସେମିତି ବି ନୁହଁ, ତୁ ପୋଛିଲେ ବି ସେ ମାନେ ଅଏଲି ରହିବ, ଆଉ ମାନେ ଭଲ ଲାଗିବନି। ଯେଉଁ ଚିପ୍ ମାନେ ମୁହଁଟା ପୁରା ଚିପଚିପା ଲାଗିବ, ଏମିତି ଭଲ ଲାଗେନି। ତ ମୁହଁ ଧୋଇଦେବୁ ହିଁ, ସେ ଯେତେ ଥଣ୍ଡା ପଡ଼ୁ ଯାହା ପଡ଼ୁ, ମୁହଁ ଧୋଇଦେଲେ ହିଁ ନିଜକୁ ଠିକ୍ ଲାଗିବ। ତ ଏଇଠି ମୁଁ ମୁହଁ ମୋର ମୋର ଯେମିତି ମୁଁ ଫେସ୍ ୱାଶ୍ ଯାହା ୟୁଜ୍ କରେ ଲଗେଇକି ମୁହଁ ଫୁହଁ ଧୋଇଦେଲି। ଧୋଇ ଦେଇକି ପଳେଇ ଆସିଲି। ଆସିକି ଏଇଠି ମୁହଁ ଫୁହଁ ପୋଛି ଦେଇକି, ଯେମିତି ମୋର ହେଉଛି ମଶ୍ଚରାଇଜର୍, ନାଇଟ୍ ମଶ୍ଚରାଇଜର୍ଟା ୟୁଜ୍ କରିକି, ଆଉ ଲିପ୍ ବାମ୍ ଫିବାମ୍ ଲଗେଇକି, ଆଉ ଏଇଠି ମୋର ମୁହଁ ପୋଛା ସରିଗଲା। ଏଇଠି ଦେଖନ୍ତୁ, ନାଇଟ୍ ମଶ୍ଚରାଇଜର୍ ୟୁଜ୍ କରିଦେଇଛି। କରିଦେଇକି ତାପରେ ମୋର ଲିପ୍ ବାମ୍ ଫିବାମ୍ ଲଗେଇକି ପଳେଇ ଆସିବି ଶୋଇବା ପାଇଁ। ଆଉ ଯେଉଁ କ୍ଲିପ୍ଟା ଆପଣଙ୍କୁ କହିଲି କି ଅଛି ଲାଷ୍ଟରେ ଦେଖିବେ, ସେଇ କ୍ଲିପ୍ଟା ମୁଁ ଏଇଠି ଆଡ଼୍ କରିଦେଉଛି। ଆଉ ସେଇ କ୍ଲିପ୍ଟା ଆଡ଼୍ କରିଦେବି, ସେଇଟା ଆପଣମାନେ ଦେଖିଦେବେ। ଏଇଠି ମାନେ ତଳେ ମୋର ଯେତିକି ଅଛନ୍ତି, ସାଙ୍ଗ ଭଳିଆ ଜଣେ ଅଛି, ତ ଜଣେ ନା ଦି, ହଁ ଜଣେ ଅଛି, ଆଉ ଜଣେ ତାଠାରୁ ବର୍ଷେ ସାନ, ଆଉ ଜଣେ ଏମିତି 4-5 ବର୍ଷ ସାନ, ଏମିତି ଅଛନ୍ତି। ତ ତାଙ୍କ ସହିତ ମୁଁ ଯାଇକି ଟିକେ ଯେତେବେଳେ ଖଟି କରେ, ସେଇ ଟାଇମ୍ର ଭିଡ଼ିଓଟା, ଆଉ ସେଇଠି ଟିକେ ଦେଖିଦେବେ। ଆଉ ମୁଁ ମାନେ ତାଙ୍କ ସହିତ ମୁଁ କଥା ହେଲାବେଳେ ମାନେ ବଙ୍ଗଳାରେ ହିଁ କଥା ହୁଏ। ତ ସେମାନେ ଆଉ ସେଇଠି ମୋତେ ସବୁ ପଚାରନ୍ତି ବଙ୍ଗଳାରେ ଟିକେ, ଆମେ ଦେଖିମୁ ତୁମ ଭିଉଅର୍ସମାନଙ୍କୁ କିଛି କହିମୁ। ମୁଁ କହିଲି ହଉ ହଉ, ଦେଖାଉଛି। ସେ ଏଇଠି ସେଇ କ୍ଲିପ୍ଟା ମୁଁ ଏଇଠି ଆଡ଼୍ କରିଛି, ଆପଣମାନେ ଦେଖିଦେବେ ଲାଷ୍ଟରେ ଏଇଠି ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ thank you for watching Rupali Lifestyle। ତ ଏଇଠି ମୁଁ ସେଇ ଯେଉଁ ଭିଡ଼ିଓଟା କହୁଥିଲି, ସେଇ ଭିଡ଼ିଓଟା ମୁଁ ଏଇଠି ଆଡ଼୍ କରିଦେଉଛି, ଆପଣମାନେ ଦେଖିନେବେ। କାରଣ ଏଇଟା ମୁଁ ଭଏସ୍ ଓଭର୍ ଦେଉଛି ନା, ସେଟା ତାଙ୍କ ଭଏସ୍ରେ ରହିବ, ତ ସେଥିପାଇଁ ଏଇଠି ଦେଖନ୍ତୁ ସେ ଭିଡ଼ିଓଟା। হ্যালো গাইস, আজকে অনেক ভালো দিন আর আমরা এখানে ভাইব করছি। আমাদের অনেক মজা হচ্ছে এখানে। আর আমরা আজকে নতুন ফ্রেন্ড সাথে মিলেছি। রূপালী। तुम कुछ बोलो, ओए कुछ बोलो। কিছু कुछ नहीं, কিছু পারে না, বাংলায় কিছু পারে না। उसको सर, उसको बोलने में शर्म आता है, इसलिए वो नहीं बोल। बेशरम। बेशरम है, ठीक है। और कुछ बोलोगे मेरे व्यूअर्स को? আর কি বলি? आप इनका চ্যানেল, সরি, আপনারা এনার চ্যানেলকে লাইক করুন, সাবস্ক্রাইব করুন আর শেয়ার করুন। Have a nice day. Thank you.